ଖସୁଛି ପାରଦ ଶୀତରେ ଥରିବ ଖଣି ଅଞ୍ଚଳ। ନମସ୍କାର ଦର୍ଶକ ବନ୍ଧୁ, ଖୋଲା ମଞ୍ଚରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡିସେମ୍ବର ମାସ ଆରମ୍ଭରୁ ହିଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ବାତ୍ୟାର ରୂପ ନେଇଥିଲା। ଏହି ଲଘୁଚାପ ଜନିତ ବାତ୍ୟା ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ଗତ 6 ତାରିଖ ଠାରୁ 3 ଦିନ ଧରି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ାବଡ଼ବିଲ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ହୋଇଥିଲା। ତେବେ ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ରହୁଥିବା ବେଳେ ଖଣି ଅଞ୍ଚଳ ଯୋଡ଼ାବଡ଼ବିଲ ତାପମାତ୍ରା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଯୋଡ଼ାବଡ଼ବିଲ ଅଞ୍ଚଳର ତାପମାତ୍ରା ରାତିରେ ସର୍ବନିମ୍ନ 10ରୁ 12 ଡିଗ୍ରୀ ରହୁଥିବା ବେଳେ ଆଉ 2-3 ଦିନ ମଧ୍ୟରେ ଏହା ଆହୁରି ତଳକୁ ଖସିବ ବୋଲି ପୂର୍ବାନୁମାନ କରାଯାଉଛି। ସକାଳେ 8 ଘଟିକା ପର୍ଯ୍ୟନ୍ତ କୁହୁଡ଼ି ଢାଙ୍କି ରହୁଥିବା ବେଳେ ରାତି 8ଟା ନ ବାଜୁଣୁ ଦୋକାନ ବଜାର ସୁନସାନ ହୋଇଯାଉଥିବା ଦେଖିବାକୁ ମିଳୁଛି। ତେବେ ଗରମ ପୋଷାକ ଓ କମ୍ବଳ ଅଭାବରୁ ଗରିବ ଲୋକମାନେ ଅନେକ ଅସୁବିଧା ଭୋଗିବେ ବୋଲି ମତ ପ୍ରକାଶ ପାଉଛି।